ତମେ ଲଗଉ ନା ଲଗଉ ନା ଗୋଲାର ଘଷି ଦିଅ ଲଗଉ ଲାଗୁନି କି ହାତରେ କପଡ଼ା ନାହିଁ ହାତରେ ମାର ସବୁ ତଳ ଉପରେ ସବୁ ଆଡେ चलो रेडी चलो वो così come si costruito fare per su sono la sette भला दियो कल खर्च ना दरो ଭଲ ଲାଗି ଟିକେ ବଳ ଖର୍ଚ୍ଚ କରି ତୋଡ଼ ଠାରୁ ପୁଡ଼େଇ ଦେଲେ ଭଲ ଲାଗିବ।